শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ভাগবত অষ্টম স্কন্ধ দ্বাবিংশ অধ্যায়। প্রসন্নে বଳି কুবামନ ସୁତଳେ ଦେଇ ବାସସ୍ଥାନ। ଦ୍ୱାର ରକ୍ଷକ ହେଲେ ତାର ଚରିତ ଦ୍ୱାବିଂଶ ଅଧ୍ୟାୟ। ଶ୍ରୀଶୁକ ଉବାଚ ବଳିକି ହରି ଯେତେବେଳେ ବନ୍ଧନ କଲେ ଦାନ ଛଳେ। ବନ୍ଧନ ଦୁଃଖେ ବଳି ମନ ସାତ୍ୱିକେ ନ ଭଜିଲା ଛନ। ବିଷ୍ଣୁର ପାଦେ ମନ ଦେଇ ବୋଲେ ବା ମନ ମୁଖ ଚାହିଁ। ବଳି ଉବାଚ ହୋ ନାଥ ମୋର ବାକ୍ୟ ଯେବେ ମୁହିଁ ଲଙ୍ଘିବି ମୂଢ଼ ଭାବେ। ଏକଥା କେବେ ନ ଘଟେ ଯଦି ଜୀବନ ମୋର ତ୍ରୁଟେ। ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ। ଚରଣ ଅଛି ଯେବେ ତୋର ଭୋନାଥ ଦିଅ ମୁଣ୍ଡେ ମୋର। ନରକେ ମୋର ଭୟ ନାହିଁ ତୋର ବନ୍ଧନେ ନ ଡରଇ। ତୋର ନିଗ୍ରହେ ନାହିଁ ଭୟ ଅସାଧୁ ବାଦେ ଯେଡ଼େ ଭୟ। ତୋ ଅନୁଗ୍ରହ ଯାରେ ହୋଏ ସେ ପ୍ରାଣୀ ସର୍ବ ଦୁଃଖ ସହେ। ତୁ ନାଥ ଅସୁରଙ୍କ ପକ୍ଷେ ପରୋକ୍ଷ ଗୁରୁ ତୁ ପ୍ରତ୍ୟକ୍ଷେ। ଆମ୍ଭର ଚକ୍ଷୁ ମତେ ଅନ୍ଧ ସତ୍ୟ ଯେ ମଣୁ ଏ ସମ୍ପଦ। ଏ ମଦେ ଅଞ୍ଜନ ସଦୃଶ ଦୟା ଯେ କରୁ ତୁ ପ୍ରକାଶ। ବୈରୀ କରି ତୋ ବିଷয়ে ପୂର୍ବେ ଯେ ଥିଲେ ମହାରାୟ। ଅନ୍ତେ ଲଭିଲେ ତୋ ଚରଣ ଯେ ଗତି ମୁନି ସିଦ୍ଧଗଣ। ତୁ ନାଥ ମୋତେ ଦୟା କରି ବରୁଣ ପାଶେ ବନ୍ଦୀ କରି। ନିଗ୍ରହ କରୁ ଯେତେ ମୋତେ ସେ ଭୟ ନାହିଁ ମୋର ଚିତେ। ତୋ ଭକ୍ତ ମୋର ପିତାମହ ସାଧୁ ସୁଗୁଣ ମହାଶୟ। ତୋର ଚରଣେ ଆଶ୍ରୟ କରି ପିତାର ଦଣ୍ଡରୁ ନିସ୍ତରୀ। ଜାଣଇ ମିଥ୍ୟା ଏ ସଂସାର କେ ମିତ୍ର ବନ୍ଧୁ କେ ବା ପର। କେ ବା ଜନନୀ ଭ୍ରାତା तात କି ବା ସମ୍ପଦ ଏ ଜଗତ। ପତ୍ନୀ ତନୟ କେହି ନୋହେ ସର୍ବେ ଯନ୍ତ୍ରିତ ମାୟା ମୋহে। এ যেতে সংসার দেখই জন্ম মরণে হেতু তুহি। সে পুনি এমন্ত বিচারি তু পাদে চিত দৃঢ় করি। অন্তে পশিলা তোর পাদে মায়াকু জিনি অপ্রমাদে। রহিলা পারিষদ হই জন্ম মরণ আর কাহি। তোর মহিমা ভাবগ্রাহী ମୁଁ ମୂଢ଼ ଜାଣିବି ତା କାହିଁ
ଶ୍ରୀଶୁକ ଉବାଚ ଏମନ୍ତେ କହୁଁ କହୁଁ ବଳି ପ୍ରତ୍ୟକ୍ଷେ ଯେ ଶନେ ବିଜୁଳି ଗଗନେ ଶୁଭେ ଶଙ୍ଖନାଦ ତକ୍ଷଣେ ମିଳେ ପ୍ରହ୍ଲାଦ ବଳି ନ ମିଲା ତାଙ୍କୁ ଦେଖି ବାମନ ସଙ୍ଗ ତଉ ପେଖି ବିଷ୍ଣୁର ପ୍ରାୟ ତାର ତେଜ ତୁଲ୍ୟ ନୋହିବେ ଗ୍ରହରାଜ ବିସଙ୍ଗ ବସ୍ତ୍ର ପରିଧାନ ସୁନ୍ଦର ନଳିନ ନୟନ ପ୍ରଳମ୍ବ ବାହୁ ହୃଦେ ସୋହେ ରୂପେ ଅନଙ୍ଗ ସମନୋହେ ଆନନ୍ଦେ ଶୋକ ଗଦ ଗଦେ କଣ୍ଠେ କୁଣ୍ଠିତ ବାକ୍ୟ ନାଦେ ଚରଣେ ଦଣ୍ଡପତେ ଶୋଇ ମନ କଳ୍ପିତେ ଅର୍ଘ୍ୟ ଦେଇ ରହିଲା ପିତା ମହପାସେ ବାମନ ଅନୁଗ୍ରହ ଆସେ ସେ ପ୍ରହ୍ଲାଦ ଅତି ବେগে ନମିଲା ବିଷ୍ଣୁ ପାଦ ଯୁଗେ ନୟନେ ଅଶ୍ରୁ ଜଳ ଭରି କର ଅଞ୍ଜଳି ଶିରେ ଧରି ଆନନ୍ଦେ ଶୋକ ଗଦ ଗଦ ସ୍ତୁତି କରଇ ପ୍ରହ୍ଲାଦ ପ୍ରହ୍ଲାଦ ଉବାଚ ତୁ ନାଥ ଅନୁଗ୍ରହ ମନେ ଏହାକୁ ସ୍ଥାପି ଇନ୍ଦ୍ରାସନେ ପୁଣି ଭ୍ରମାଉ ସୁଖ ସ୍ଥାନୁ ଯେଣୁ ହୋଇଲା ତୋର ମନ୍ୟୁ ନିଶ୍ଚୟ କଲୁ ଅନୁଗ୍ରହ ଯେଣୁ ନାସିଲୁ ମାୟା ମୋହ ନମସ୍ତେ ଜଗତ ଈଶ୍ୱର ନମସ୍ତେ ଶଙ୍ଖ ଚକ୍ରଧର ତୁ ନାରାୟଣ ବିଶ୍ୱଗୁରୁ ମହାମହିମ ମହାମେରୁ ଆତ୍ମା ପ୍ରକାଶ ସର୍ବଭୂତେ ଓ ନାଥ ନମସ୍ତେ ନମସ୍ତେ। ଶ୍ରୀଶୁକ ଉବାଚ ପ୍ରହ୍ଲାଦର ଭକ୍ତି ଦେଖି ହିରଣ୍ୟ ଗର୍ଭ ମନେ ସୁଖୀ ବେଗେ ମିଳିଲେ ବିଷ୍ଣୁ ପାଦେ ଚତୁର ମୁଖେ ବେଦନା ଦେ ବଳିର ପତ୍ନୀ ଆସି ବେଗେ ବିଷ୍ଣୁ ଚରଣେ ଅନୁରାଗେ ସ୍ୱାମୀ କଷଣେ ଅତି ଦୁଃଖୀ ସ୍ତୁତି କରଇ ଅଶ୍ରୁମୁଖୀ ବିନ୍ଧ୍ୟାବଳୀ ଉବାଚ ଓ ନାଥ ତୋର କ୍ରୀଡ଼ା ଅର୍ଥେ ତୋର ପ୍ରକାଶ ଏ ଜଗତେ ତୋର ମହିମା ନ ଜାଣି ଗର୍ବ ବହନ୍ତି ଯେତେ ପ୍ରାଣୀ ଜ୍ଞାନ ହରାନ୍ତି ସୁଖ ବୋଳେ ସେ କାହିଁ ଥିବେ ଶୟଳେ ବ୍ରହ୍ମା ଯେ ଥିଲେ ସେହିଠାରେ କହିଲେ ବାମନ ଛାମୁରେ ବ୍ରହ୍ମା ଉବାଚ ଭୂତ ଭାବନ ଭୂତ ଈଶ ହେ ଦେବ ଦେବ ଜଗଦୀଶ ଏହାକୁ ନିଗ୍ରହ ତୁ କଲୁ ସକଳ ସମ୍ପଦ ହରିଲୁ ସର୍ବ ସମ୍ପଦ ଦେଇ ତୋତେ ସମ୍ଭ୍ରମ ନ କଲା କଚିତେ ନିର୍ମଳ ଚିତେ ତୋର ପାଦେ ଅର୍ଘ୍ୟନି ବେଶୀ ଅପ୍ରମାଦେ ତ୍ରୈଲୋକ୍ୟ ତୋତେ ଦାନ ଦେଲା ଚିତେ ବିଷାଦ ନ ଚିନ୍ତିଲା ତୁ ନାଥ ବସୁ ସର୍ବଭୂତେ ଏହାକୁ ବାନ୍ଧିଲୁ କେମନ୍ତେ ତୁ ନାଥ ସର୍ବଚିତ ଜାଣୁ କେ ତୋର ମହିମା ବଖାଣୁ। ଶ୍ରୀଶୁକ ଉବାଚ ବ୍ରହ୍ମା ବଚନ ଶୁଣି ହରି ବଳିକି ଚିତେ ଦୟା କରି ବୋଲନ୍ତି ପ୍ରଭୁ ଭଗବାନ ବିଧାତା ଶୁଣ ମୋ ବଚନ
ଶ୍ରୀ ଭଗବାନ ଉବାଚ ମୁଁ ଯାକୁ ଅନୁଗ୍ରହ କରେ ସର୍ବସମ୍ପଦ ବେଗେ ହରେ ଯେ ଅର୍ଥ ମଦେ ଅନ୍ଧ ହୋଇ ପର ନ ଜାଣଇ ମୁଁ ଯେ ବସଇ ସର୍ବଭୂତେ ମୋତେ ନ ମାନେ ଗର୍ବଚିତେ ଏ ଜୀବ ଆତ୍ମା କାମ୍ୟ କର୍ମେ ମାୟାରେ ସର୍ବଭୂତେ ଭ୍ରମେ ନାନା ଯୋନିରେ ଜନ୍ମ ହୋଏ ଜ୍ଞାନ ନ ଲଭେ ମାୟା ମୋহে জন্ম করম বয় রূপ বিদ্যা ঐশ্বর্য ধনাধিপ এভাবে যার গর্ব নাহি মোহর অনুগ্রহ তহি যে জন মান গর্ব বহে ধন সম্পদ রূপ দেহে সে মোতে জানিব কে মন্তে মায়া মোহিত বিরতে এ যে দানব দৈত্য রাজা নিজ স্বভাবে মহাতেজা অসুর বুদ্ধি ন ঘেনিলা গুরু বচন ন মানিলা বন্ধু বান্ধব জ্ঞাতি যেতে এহাঙ্কু ছাড়িলে সমস্তে কেবে হে সত্য ন ছাড়িলা মোর বচনে মন দেলা এ ভূমি দান দেলা মতে এ লোকে থিব একে মন্তে এহাকু দেবী দিব্য স্থান স্বর্গ দুর্লভ ভুবন নির্মিত বিশ্বকর্মাপুর দেবদানবে অগোচর যে পুরে আধি ব্যাধি নাহি কালর তেজ ন লাগই সে পুরে থিব এ নিশ্চিন্তে সাবর্ণী মনু পরিজন্তে সে মনু কালে স্বর্গপুরে বসিব মর শরীরে ইন্দ্র হইব স্বর্গ দেশে মু এবে থিবি এহা পাশে নিশ্চিন্তে থাউ এ সুতলে দ্বারা তো নয় জ্ঞাতি মেলে ধন হি থিব প্রমিত শত্রু নহিব উপগত সুদর্শনতা অগ্রতে আবরি থিব বীরতে দৈত্য দানব তার সঙ্গে নিরতে থিবে মনরঙ্গে মুহি যে করে গদা ধরি থিবই তাপুরে আবরি অনিশে দেখুথিব মতে থিবি মু এହାର অগ্রতে এমন্ত কহি ভগবান ফেরিলে বলির বন্ধন সে হরি চরণ পঙ্কজে ব্রাহ্মণ জগন্নাথ ভজে।